2025 ଅନୁଷ୍ଠିତ ହେବାକୁ ଯାଉଥିବା ପିତୃପକ୍ଷ ଓ ଅପରପକ୍ଷର ଶ୍ରାଦ୍ଧ 8/9/2025 ସୋମବାର ପ୍ରତିପଦା ଶ୍ରାଦ୍ଧ 9/9/2025 ମଙ୍ଗଳବାର ହେଉଛି ଦ୍ୱିତୀୟ ଶ୍ରାଦ୍ଧ 10/9/25 ବୁଧବାର ତୃତୀୟ ଶ୍ରାଦ୍ଧ ଓ ଚତୁର୍ଥୀ ଶ୍ରାଦ୍ଧ 11/9/2025 ଗୁରୁବାର ପଞ୍ଚମୀ ଶ୍ରାଦ୍ଧ 12/9/2025 ଶୁକ୍ରବାର ଷଷ୍ଠୀ ଶ୍ରାଦ୍ଧ 13/9/2025 13/9/2025 ଶନିବାର ସପ୍ତମୀ ଶ୍ରାଦ୍ଧ 14/9/2025 ରବିବାର ଅଷ୍ଟମୀ ଶ୍ରାଦ୍ଧ 15/9/2025 ସୋମବାର ନବମୀ ଶ୍ରାଦ୍ଧ 16/9/25 ମଙ୍ଗଳବାର ଦଶମୀ ଶ୍ରାଦ୍ଧ 17/9/25 ବୁଧବାର ଏକାଦଶୀ ଶ୍ରାଦ୍ଧ 18 ତାରିଖ 18/9/25 ଗୁରୁବାର ଦ୍ୱାଦଶ ଶ୍ରାଦ୍ଧ ଗୁରୁବାର ଦ୍ୱାଦଶୀ ଶ୍ରାଦ୍ଧ 19/9/25 ଶୁକ୍ରବାର ତ୍ରୟୋଦଶୀ ଶ୍ରାଦ୍ଧ 20/9/25 ଶନିବାର ଚତୁର୍ଦ୍ଦଶୀ ଶ୍ରାଦ୍ଧ 21/9/25 ରବିବାର ଅମାବାସ୍ୟା ଶ୍ରାଦ୍ଧ ପିତୃପୁରୁଷମାନେ ଯେଉଁ ତିଥିରେ ପରଲୋକ ଗମନ କରୁଥାନ୍ତି ଏହି ଅପରପକ୍ଷ ସମୟରେ ସେହି ତିଥିରେ ହିଁ ତାଙ୍କ ଉତ୍ତମ ପୁରୁଷ ତିଳ ତର୍ପଣ ସହ ମୌଳାହ ବିଧିରେ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। ଯେଉଁମାନେ ପତି ପୁରୁଷଙ୍କ ପରଲୋକ ଗମନ ତିଥିରେ ଶ୍ରାଦ୍ଧ କରିପାରିଥାନ୍ତି ନା ସେମାନେ ମୌଳାହ ଶ୍ରାଦ୍ଧ ଦିନ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ।